ବିଭିନ୍ନଗଡ଼ ବ୍ଲକ ମରୁଦ୍ରା ସଭାଗୃହରେ ସୋମବାର ଦିନ ଦ୍ୱିତୀୟ ସମିତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଅଧ୍ୟକ୍ଷ ରେଣୁଗୌଡ଼ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କବି ସୂଚନାକର ବିଧାୟକ ଲତିକା ପ୍ରଧାନ ଯୋଗ ଦେଇଥିଲେ। ଏହା ସହିତ ବିଡ଼ିଓ ପ୍ରଜ୍ଞା ପ୍ରିୟଦର୍ଶନୀ ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ବୈଜ୍ଞାନପଡ଼ା ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ସହକାରୀ ଯନ୍ତ୍ରୀ ଗୋପାଳକୃଷ୍ଣ ଗୌଡ଼ ଉପସ୍ଥିତ ହୋଇଥିଲେ। ଏହାପରେ ସ୍ୱାସ୍ଥ୍ୟ, କୃଷି, ମୃତ୍ତିକା ସଂରକ୍ଷଣ, ଉଦ୍ୟାନ ଜଳ ଏବଂ ପରିମଳ, ଆଇସିଡିଏସ୍, ଗୋଷ୍ଠୀ ଉନ୍ନୟନ, ଜଙ୍ଗଲ, ପଶୁ ପ୍ରଭୃତି ବିଷୟରେ ଆଲୋଚନା କରାଯିବା ସହିତ ଜନପ୍ରତିନିଧିମାନଙ୍କ ସହିତ ଉକ୍ତ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରାଯାଇଥିଲା। ଗୋଟିଏ ପଞ୍ଚାୟତରେ ଗୋଟିଏ ହାଇସ୍କୁଲ ନିୟମ ରହିଥିଲେ ମଧ୍ୟ ଏହି ବ୍ଲକରେ ସ୍ଥାନ ସ୍ଥାପନା ଏବଂ ଘୋଡ଼ାପଡ଼ା ପଞ୍ଚାୟତରେ ହାଇସ୍କୁଲ ପାଇଁ ପଦକ୍ଷେପ ନେବା, ପ୍ରାୟ ବିଦ୍ୟାଳୟରେ ଶିକ୍ଷକ ଅଭାବ, ସୁମଣ୍ଡଳ ଏବଂ କାଲିମେଖରେ ଯୁକ୍ତ ଦୁଇ ହେବା, ଡାକ୍ତର ଅଭାବ, କୃଷି ବିଭାଗ ପକ୍ଷରୁ ଜନପ୍ରତିନିଧିଙ୍କୁ ନ ଜଣାଇ ଚାଷୀଙ୍କୁ ବିଭିନ୍ନ ବିହନ ବଣ୍ଟନ କରାଯିବା, କୃଷି ବିଭାଗରେ କର୍ମଚାରୀ ଅଭାବ, ବେଗୁନାପଡ଼ା ବ୍ଲକରେ ଉଦ୍ୟାନ କୃଷି କାର୍ଯ୍ୟାଳୟ ନିର୍ମାଣ, ଏହି ବିଭାଗ ପକ୍ଷରୁ ବଣ୍ଟନ କରାଯାଉଥିବା ବିହନ କିଟ, ନିମ୍ନମାନର ସଠିକ୍ ସମୟରେ ବିହନ ପ୍ରଦାନ, ଅଙ୍ଗନବାଡ଼ି କର୍ମୀମାନେ ସଠିକ୍ ସମୟରେ କେନ୍ଦ୍ରକୁ କିମ୍ବା ଆବଶ୍ୟକ ବେଳେ ପଞ୍ଚାୟତ ବୈଠକକୁ ଆସୁନଥିବା, ଅଙ୍ଗନବାଡ଼ି କେନ୍ଦ୍ରରେ ଦିଆଯାଇଥିବା ଛତୁଆ ଏବଂ ବାଦାମ ଭଜାରେ ପୋକ ବାହାରିବା, ଘୋଡ଼ାପଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କୁ ମାଡ଼ ମରାଯାଉଥିବା, ଚାଷୀଙ୍କର ଟୋକନ୍ ଲାଭ ସହିତବା ଜୟଦୁର୍ଗ ଏବଂ କୁନ୍ତଗରା ଏସ୍ମିଲ ମନୋମୁଖୀ କାର୍ଯ୍ୟ, ଜନପ୍ରତିନିଧିଙ୍କ ଅଜ୍ଞାତରେ ନୂତନ ରାସନ କାର୍ଡ ହେଉଥିବା, ଯୋଗନା ସହାୟକମାନେ ସରପଞ୍ଚଙ୍କ ବିନା ଜ୍ଞାତ ସ୍ତରରେ ପଞ୍ଚାୟତରୁ ଦରମା ନେବା, ଦୀର୍ଘଦିନ ହେଲା ନୂତନ ଭାତ ଟାର୍ଗେଟ୍ ଆସୁନଥିବା, ହରିଶ୍ଚନ୍ଦ୍ର ଯୋଜନାରେ ହିତାଧିକାରୀଙ୍କୁ ତୁରନ୍ତ ପ୍ରାପ୍ୟ ପ୍ରଦାନ, ଜଙ୍ଗଲ ବିଭାଗ ପକ୍ଷରୁ ନରକାର କରାଯାଉଥିବା ପ୍ରକଳ୍ପ ବିଷୟରେ ଜନପ୍ରତିନିଧିଙ୍କୁ ଜଣାଇବା, ବ୍ଲକରେ ଅନେକ କର୍ମଚାରୀ ଅଭାବ ଆଦି ବିଷୟରେ ଜନପ୍ରତିନିଧିମାନେ ଅଭିଯୋଗ କରିଥିଲେ। ସେସମୟ ଅଙ୍ଗନବାଡ଼ି କେନ୍ଦ୍ରରେ ଦିଆଯାଉଥିବା ଛତୁଆ ଏବଂ ବାଦାମ ପଚାରେ ପୋକ ବାହାରୁଥିବା ନେଇ ତୁମ୍ବି ତୋଫାନ ଉଠିଥିଲା। ଏହି ବୈଠକରେ ବିଦ୍ୟୁତ୍ ବିଭାଗର କୁଦୁଆ ସେକ୍ସନ, ଗ୍ରାମ୍ୟ ଉନ୍ନୟନ ବିଭାଗ, କୁଦୁଆ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ କୌଣସି ପ୍ରତିନିଧି ବୈଠକରେ ଯୋଗ ଦେଇନଥିବାରୁ ବୈଠକରେ କ୍ଷୋଭ ପ୍ରକାଶ କରାଯାଇଥିଲା। ଏଥିରେ ସରପଞ୍ଚ ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ଏବଂ ବିଭିନ୍ନ ବିଭାଗର ସରକାରୀ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ବିଭିନ୍ନ ପ୍ରକାର ବିଜୟ ନାୟକ ଓଡ଼ିଶା ମୋବାଇଲ୍ ଟିଭି।